Hello everyone, Jay Jagannath. Welcome to my first vlog. ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ରେଡ଼ି ହେଇଛି ମନ୍ଦିର ଯିବା ପାଇଁ। ଏପଟେ ଆମ ଗୁଲୁ ବି ରେଡ଼ି, ସେପଟେ ମୋ ବୋଉ ଭୋଗ ବନଉଛି ମନ୍ଦିର ନେବା ପାଇଁ। ତାର ଭୋଗ ବନେଇବା ସରିଲେ ଆମେ ଯିବୁ ମନ୍ଦିର। ଯିବା ଟାଇମ୍ରେ ଇଏ ଭାଇ ଭଉଣୀ ଦି ଜଣ କଜିଆ ଲାଗିଗଲେ, ଦେଖ। ତ ଆମେ ଏବେ ଯାଉଛୁ ବାଇକରେ ମନ୍ଦିର। ମୋ ବୋଉ ଆଗେ ପଳେଇଛି, ମୋ ଭାଇର ମୋର ପଛରେ ଯାଉଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଗୁଲୁ ଆମର ଗୋଡ଼ ଧୋଇ ପାରୁନି, ସେଥିପାଇଁ ମୋ ବୋଉ ତାକୁ ଟେକିକି ତାକୁ ପାଣି ଭିତରେ ପଶି ଗୋଡ଼ ଧୋଇଦେଲା। ତାର ଯୋଉ ଡର! ଏଠିକି ପାଖାପାଖି ମୁଁ ଆସିଥିଲି 3 ବର୍ଷ ତଳେ। 3 ବର୍ଷ ପରେ ପୁଣି ଆଜି ଏଠିକି ଆସୁଛି। ଏଠି ଯୋଉ ଶାନ୍ତି ନା, କୋଉଠି ନାହିଁ। ମନ୍ଦିରରେ ଯୋଉ ଶାନ୍ତି ମିଳେ, ସେଟା କୋଉ ସ୍ଥାନରେ ବି ମିଳେନି। ତାପରେ ଏଠିକାର କେମିତି ପରିବେଶ ଦେଖୁଛନ୍ତି ତ, ମାନେ କେତେ ସୁନ୍ଦର ଦେଖାଯାଉଛି ଏ ଗଛ ସତରେ। ତାପରେ ଆମେ ଆସିଲୁ ସାମେଶ୍ୱର ବାବାଙ୍କ ପାଖକୁ, ଯୋଉଠି ବାବା ନିଜେ ଗୋଟେ ମଣିଷ ଶରୀରରେ ପ୍ରବେଶ କରି ଲୋକମାନଙ୍କୁ ହୁକୁମ ଦଉଛନ୍ତି। ଲୋକମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି ନା, ସେ ଆସିକି ବାବାଙ୍କ ପାଖରେ ଜଣେଇ ତାଙ୍କର ସମାଧାନ କାଢ଼ିକି ନେଇକି ଯାଉଛନ୍ତି, ଯୋଉଟାକି ସତରେ ହେଉଛି। ଆଉ ଇଏ ମା ପୁଅ ଏଇଠି ବସିକି କୋଉ ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ କରୁଛନ୍ତି କେଜାଣି। ମୁଁ ବି ତ ତାଙ୍କ ପାଖରେ ବସିଛି, ହେଲେ ମୋତେ କିଛି ଶୁଭୁନି ସେମାନେ କ'ଣ କଥା ହେଉଛନ୍ତି। ଆଉ ଗୋଟେ କ୍ୟାମେରା ଦେଖି କେତେ ଲାଜ କରୁଛି ଦେଖ, ମାନେ ବାବା କି ଲାଜ! ଆମେମାନେ ଯେତେବେଳେ ଆସିଥିଲୁ ନା, ସେତେବେଳେ ଏତେ ଭିଡ଼ ନଥିଲା, କିନ୍ତୁ ଆସ୍ତେ ଆସ୍ତେ ବହୁତ ଭିଡ଼ ହେଇଗଲା। ତ ଫାଇନାଲି ଆମର ବି ଏବେ ଏଠି କାମ ସରିଗଲା। ଆମେ ବି ବାବାଙ୍କ ପାଖରୁ ହୁକୁମ ନେଇଗଲୁ। ହୁକୁମ ନେଇକି ଏବେ ଯାଉଛୁ ଘରକୁ। ଆମେ ଚାଲିକି ଯାଉଛୁ, କିନ୍ତୁ ଅଧା ବାଟରୁ ମୋ ଭାଇ ଆସି ଆମକୁ ବାଇକରେ ନେଇଯିବ। ଆଉ ଆମେ ଯାକେ ଥଣ୍ଡା ପିଉଥିଲୁ, ଆମକୁ ସେ ଟିକେ ଦେଖା ହେଲା, ଜାଣିଛ, ରାବଣ ଆଉ ମନ୍ଦୋଦରୀ। ସତ ରାବଣ ମନ୍ଦୋଦରୀ ନୁହଁ, ସେ ଆମ ଏପଟେ ଗୋଟେ ପାଗଳ ଆଉ ପାଗଳ। ଆମେ ଥଣ୍ଡା ପିଉଥିଲୁ ନା, ସେ ଆମକୁ ଆସିକି ଥଣ୍ଡା ମାଗିଲେ। ତ ଆମେ କ'ଣ କଲୁ, ତାଙ୍କୁ ଗୋଟେ ମାଜା କିଣିକି ଦେଇଦେଲୁ। ଆଉ ମାଜା ଦେଇ ସାରିଲା ପରେ ସେ ଏତେ ଖୁସି, ଲିଟରାଲି ସେ ବହୁତ ଖୁସି ଥିଲା, ବହୁତ ଖୁସି ଥିଲା। ଆଉ ଗଲାବେଳେ ଆମକୁ ବାଏ ବାଏ ବି କରିକି ଗଲା। ଆରେ ଆରେ, ଇଏ କ'ଣ? ଏଇଟା କାହା ଦୋକାନ? ଆଉ ମୋ ବୋଉ ତା ଭିତରେ କ'ଣ କରୁଛି? ମୋ ବୋଉ କ'ଣ ଚୋରି କରୁଛି ନା କ'ଣ ତାଙ୍କ ଦୋକାନରେ? ହଁ, ଏଇଟା ତ ଆମ ଦୋକାନ, ମୁଁ ମଜାକ କରୁଥିଲି। ହୁଁ ହୁଁ ତୁ କ'ଣ କହୁଛୁ? ହଁ, କ'ଣ କହୁଛୁ? ତୁ ବେଶୀ ଅଧିକ କଥା କହି ଶିଖିଛୁ ନା କ'ଣ? ହଁ, ଆକ୍ଚୁଆଲି ଆମେ ଭାଇ ଭଉଣୀ ଦି ଜଣ ସେତେବେଳେ କଜିଆ ଲାଗିଥିଲୁ, ହେଲା।